ଆଜିର ଆମର ଆଲୋଚନା ଏକ ବହୁତ ହି ଗମ୍ଭୀର ବିଷୟ ଉପରେ ଶିକ୍ଷିତ ସଂଘର୍ଷ। ଆଉ ଏହାକୁ ବୁଝିବା ପାଇଁ ଆମେ ଶୁଣିବା ଜଣେ କୃଷକଙ୍କ ବନ୍ଧୁଙ୍କ କାହାଣୀ। ବାକ୍ୟଟା ଶୁଣନ୍ତୁ ତ, ସେମାନଙ୍କର ଶିକ୍ଷିତ ସଂଘର୍ଷ ଆଜି ବି ଉଚିତ ମାନ୍ୟତା ଅପେକ୍ଷାରେ ଅଛି। ଏଇ ଗୋଟିଏ ଲାଇନ୍ ଭିତରେ ବହୁତ କିଛି ଲୁଚି ରହିଛି। ମନରେ ପ୍ରଶ୍ନ ଆସୁଛି ନା, କିଏ ଏ ସେମାନେ ଓ କ'ଣ ଏହି ଶିକ୍ଷିତ ସଂଘର୍ଷ? ଚାଲନ୍ତୁ ଏହାର ଗଭୀରତାକୁ ଯିବା। ତେବେ ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛନ୍ତି ଜଣେ କୃଷକ ସାଥୀ। ନାଁରୁ ହିଁ ଜଣାପଡ଼ୁଛି ତାଙ୍କ କାମ ହେଉଛି କୃଷକଙ୍କ ସାଙ୍ଗ, ସାହା ଭରସା ସବୁକିଛି। ଆସନ୍ତ ପରିଚିତ ହେବା ମାନସ ରଞ୍ଜନ ମହାପାତ୍ରଙ୍କ ସହିତ। ବୟସ ପାଖାପାଖି 45, ଓଡ଼ିଶାର ଅଣଲଶୁଣୀ ପଞ୍ଚାୟତରେ ସେ ଜଣେ କୃଷକ ସାଥୀ। ଆଉ କହିବାକୁ ଗଲେ ସେଠାକାର ଚାଷୀମାନଙ୍କ ପାଇଁ ସେ ଜଣେ ମୁଖ୍ୟ ଆଧାର। ତାଙ୍କର ସେବା ଆଉ ସମର୍ପଣ ଭାବ ଏହା କେତେ ଗଭୀର, ଆସନ୍ତୁ ଟିକେ ଦେଖିବା। କଳ୍ପନା କରନ୍ତୁ ତ, 2006 ମସିହାରୁ 2006ରୁ ମାନସ ବାବୁ ଏହି କାମ କରିଆସୁଛନ୍ତି। ଏତେଗୁଡ଼େ ବର୍ଷ ଏଟା ତାଙ୍କର ନିଷ୍ଠା ଆଉ ପରିଶ୍ରମର ସବୁଠୁ ବଡ଼ ପ୍ରମାଣ। ଦେଖନ୍ତୁ, ଏତେ ବର୍ଷ ଭିତରେ କେତେ କୃଷି ଅଧିକାରୀ ଆସିଲେ ଗଲେ, କିନ୍ତୁ ମାନସ ବାବୁ ସେମିତି ହିଁ ଅଛନ୍ତି। ସେଠାକାର ଚାଷୀମାନଙ୍କ ପାଇଁ ସେ ଗୋଟେ ଭରସାର ପାହାଡ଼ ଭଳି ଠିଆ ହୋଇଛନ୍ତି। ତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଟୁଟ। କିନ୍ତୁ ଏହି ସେବା ମନୋଭାବର ଆରପଟେ ଗୋଟେ ଅଲଗା କାହାଣୀ ବି ଅଛି। ଏକ ଅଦୃଶ୍ୟ ସଂଘର୍ଷର କାହାଣୀ, ଯାହା ବାହାରକୁ ସହଜରେ ଦେଖାଯାଏନି। ଭାବିପାରୁଛନ୍ତି, ଯେଉଁ ସାମାନ୍ୟ ଦରମା ମିଳେ ସେଥିରେ ଘର ଚଳାଇବା କେତେ କଷ୍ଟ। ଉପରେ ପୁଣି ବୁଢ଼ା ବାପା ମାଙ୍କର ଦାୟିତ୍ୱ, ପିଲାଛୁଆଙ୍କ ପାଠପଢ଼ା ଖର୍ଚ୍ଚ, ଆଉ ଏପଟେ ଆକାଶ ଛୁଆଁ ବଜାର ଦର। ଏସବୁ ସହିତ ତାଳ ଦେଇ ଚାଲିବା କ'ଣ ସହଜ କଥା? ତ ଗୋଟିଏ ମୁଦ୍ରାରୁ ଦୁଇଟି ପାର୍ଶ୍ୱ ଭଳି ତାଙ୍କ ଜୀବନ। ଗୋଟେ ପଟେ ସେ ସମାଜ ପାଇଁ ବିଶ୍ୱାସର ପାତ୍ର, ଜଣେ ଜ୍ଞାନୀ ପରାମର୍ଶଦାତା, ଆଉ ଅନ୍ୟପଟେ ନିଜ ଜୀବନରେ ଆର୍ଥିକ ଚାପ, ଅନିଶ୍ଚିତ ଭବିଷ୍ୟତ ଆଉ ପ୍ରତିଦିନର ସଂଘର୍ଷ। ଖାଲି ସେତିକି ନୁହେଁ, ଅଞ୍ଚଳର ସମସ୍ୟା ବି ଅଛି। ଓଡଗାଁ ଆଉ ଅଣଲଶୁଣୀରେ ପାଣିର ଅଭାବ, ଜଳସେଚନର ଠିକ୍ ବ୍ୟବସ୍ଥା ନାହିଁ, ତେଣୁ ଚାଷବାସରୁ କିଛି ଲାଭ ମିଳୁନି। ଆଉ ଯେତେବେଳେ ଚାଷୀ ଦୁର୍ବଳ ହୁଏ, ତାର ପ୍ରଭାବ ସିଧାସଳଖ ମାନସ ବାବୁଙ୍କ ଭଳି ଲୋକଙ୍କ ଉପରେ ପଡ଼େ। ଆଉ ଏବେ ଆସନ୍ତୁ କାହାଣୀର ସେଇ ମୋଡ଼କୁ ଯିବା, ଯାହା ସବୁଠୁ ଅଧିକ ଚିନ୍ତା କରିବାକୁ ବାଧ୍ୟ କରେ। ଆଉ ତା' ହେଲା ଶିକ୍ଷାର ବିଡ଼ମ୍ବନା। କେବେ ଭାବିଛନ୍ତି ଶିକ୍ଷାର ପ୍ରକୃତ ମୂଲ୍ୟ କ'ଣ? ମାନସ ବାବୁଙ୍କ କ୍ଷେତ୍ରରେ ଏ ପ୍ରଶ୍ନର ଉତ୍ତର ବଡ଼ ଅଜବ। କାରଣ ତାଙ୍କର ଶିକ୍ଷା ଅନ୍ୟମାନଙ୍କ ପାଇଁ ଯାହା ବରଦାନ, ତାଙ୍କ ନିଜ ପାଇଁ ସେଇଟା ହିଁ ବୋଝ ପାଲଟିଛି। ଦେଖନ୍ତୁ, ସେ ପାଠ ପଢ଼ିଛନ୍ତି ବୋଲି ତ ସରକାରଙ୍କର ସବୁ ଜଟିଳ ଯୋଜନାକୁ ଭଲଭାବେ ବୁଝିପାରନ୍ତି। ସେଥିପାଇଁ ଚାଷୀମାନଙ୍କୁ ଲୋନ୍ ଆବେଦନ କରିବାରେ ହେଉ କି ଫସଲ ବୀମା ପାଇଁ ଦାବି କରିବାରେ ହେଉ, ସବୁଥିରେ ସାହାଯ୍ୟ କରନ୍ତି। ଆଉ ଏଇଠି ଆସୁଛି ସବୁଠୁ ବଡ଼ ବିଡ଼ମ୍ବନା। ଯେଉଁ ଯୋଗ୍ୟତା, ଯେଉଁ ଜ୍ଞାନ ପୁରା ଗାଁ ପାଇଁ ନୂଆ ରାସ୍ତା ଖୋଲୁଛି, ସେଇ ଯୋଗ୍ୟତା ତାଙ୍କ ନିଜ ପାଇଁ କୌଣସି ରାସ୍ତା ଖୋଲିପାରୁନି। ନା କୌଣସି ପ୍ରମୋସନ, ନା ଆଗକୁ ବଢ଼ିବାର କିଛି ସୁଯୋଗ। କଥାଟା କେବଳ ମାନସ ବାବୁଙ୍କର ନୁହେଁ, ଏହା ଏକ ବଡ଼ ସମସ୍ୟାର ଛୋଟ ଉଦାହରଣ ମାତ୍ର। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଆଜି ବି ଗୋଟେ ସ୍ୱୀକୃତି ଅପେକ୍ଷାରେ ବସିଛନ୍ତି। ମାନସ ବାବୁ ଏକୁଟିଆ ନାହାନ୍ତି। ତାଙ୍କ ଭଳି ଶିବରାମ ଅଛନ୍ତି। ଆହୁରି ଅନେକ କୃଷକ ସାଥୀ ଅଛନ୍ତି, ଯେଉଁମାନେ ସମସ୍ତେ ଏଇ ଗୋଟିଏ ଶିକ୍ଷିତ ସଂଘର୍ଷ ଭିତରେ ବଞ୍ଚୁଛନ୍ତି। ସେମାନଙ୍କର ଡିଗ୍ରୀ ଯେମିତି କେବଳ କାଗଜରେ ହିଁ ରହିଯାଇଛି। ତେବେ ଏଇ ଶିକ୍ଷିତ ସଂଗ୍ରାମର ଅର୍ଥ କ'ଣ? ଏହାର ଅର୍ଥ ହେଲା ସେଇ ଶିକ୍ଷିତ ଲୋକମାନଙ୍କର ଦୁର୍ଦ୍ଦଶା, ଯେଉଁମାନଙ୍କର ଜ୍ଞାନ ସମାଜର କାମରେ ତ ଲାଗୁଛି, କିନ୍ତୁ ନିଜ ଭବିଷ୍ୟତକୁ ସୁରକ୍ଷିତ କରିପାରୁନି। ସେମାନେ ବାସ୍ ଖାଲି ଉଚିତ ସ୍ୱୀକୃତି ଆଉ ସୁଯୋଗକୁ ଅପେକ୍ଷା କରି ରହିଛନ୍ତି। ଶେଷରେ ଗୋଟିଏ ବଡ଼ ପ୍ରଶ୍ନ ଆସି ଠିଆ ହେଉଛି, ଯେଉଁମାନେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସେହି ସହାୟକମାନଙ୍କୁ କିଏ ସାହାଯ୍ୟ କରିବ? ଏହି ପ୍ରଶ୍ନଟା ଆମ ସମସ୍ତଙ୍କ ପାଇଁ ଭାବିବାକୁ ବହୁତ କିଛି ଛାଡ଼ି